ହ୍ୟାଲୋ ଭାଇ, ଆପଣ ଦେଖୁଥିବେ ଆମର ଏ ପୋଖରୀଟା ବର୍ତ୍ତମାନ ଶୁଖାଯାଇଛି, କାରଣ ଏଇଟା ବହୁତ ଦିନ ହେଲା ଏଠୁ ପଙ୍କ ବାହାରିନି। ଏଇଟା ଏ ବର୍ଷ ଏଇଟା ପଙ୍କ ବାହାର କରିବୁ, ସେଥିପାଇଁ ପାଣି ବର୍ତ୍ତମାନ ଆମର ଶୁଖାଯାଇଛି। ଆଉ ଆମର ମଧ୍ୟ ବି କାଲି ସବୁ ମାଛ ଯେତିକି ଅଛନ୍ତି ସବୁ ମାଛ ସବୁ ବାହାର କରିଦେବୁ। ପାଣି ବର୍ତ୍ତମାନ କିଛି ଶୁଖିଯାଇଛି, ପୁରା ପାଣି କଟାଯାଇଛି, ପୁରା ଆଉ କିଛି ନାହିଁ। ପାଣି ଅବଶ୍ୟ 2 ଫୁଟ ପାଣି ଅଛି। ଏଇଟା ସେପଟେ ମଟର ଲାଗିଛି, ମୁଁ ସେପଟେ ମଟର ପାଖକୁ ନେବି, ମଧ୍ୟ ପାଣି କିନ୍ତୁ ମଟର ଲାଗିଛି। ଆଉ ମାଛଙ୍କ ଅବସ୍ଥା ପୁରା ଦୟନୀୟ, ବହୁତ ଚିନ୍ତାରେ ମାଛ ପତ୍ର ଅଛନ୍ତି, କେମିତି ବଞ୍ଚିବେ, ତାର ବ୍ୟବସ୍ଥା କାଲି କରାଯିବ। ଲିପାଳି ଡ୍ୟାମ୍ରେ ଦେଖାଉଥିଲି, ଲିପାଳି ଡ୍ୟାମ୍ରେ ଆମର ପୋଖରୀ କେତେ ପାଣି ଥିଲା, ବର୍ତ୍ତମାନ ପାଣି ବର୍ତ୍ତମାନ ଶୁଖାଯାଇଛି। ଆଉ ଏଇଠି ବର୍ତ୍ତମାନ ଏଠି ସବୁ ମାଛ ସବୁ କାଲି କିଛି ଧରା ହେଉଥିଲା, ଛୋଟ ଛୋଟ ମାଛ କଟାଯାଇଛି ବିଲକୁ ପୁରା ପାଣି, ଏତେ ବଡ଼ କରିକି ଯାଉ ସବୁ ପାଣି। ବର୍ଷା ତ ହେଇନି, ବିଲକୁ ଟିକେ ପାଣି ଦରକାର, ଟିକେ ଏଟାକୁ ପୁରା ପୋତାଯିବ। ଏଇ ମାଟି ଏପଟୁ ଆସି ପଙ୍ଖ ପାଟି ଆସିକି ପୋତାଯିବ। ଏପଟେ ମେନ୍ ପୋଖରୀଟା ଥିଲା, ଆଉ ଏପଟେ ଜେସି ପାଇଁ ରାସ୍ତା ହେଇଥିଲା। ଆଉ ଏଇଠି ଛୋଟ ଛୋଟ ମାଛ, ଛୋଟ ଟାପରେ ମାଛ ଅଛନ୍ତି, ଏଇଟା ବି ପୋତାଯିବ ଏ ପୋଖରୀ ମାଟି ଆସିକି। କାହିଁ କମିଶନ ତ ଗଲାଣି, ସିଏ ଯାଇଛି ବାବା ଧରି ଯାଇଥିଲା। କିଛି ଜଣା ନାହିଁ, କିଛି ଜଣା ନାହିଁ, ମୋଠୁ ସବୁ ଆଇଡିଆ ନେଇକି ମାଛ ଧରୁଛନ୍ତି ଫାଲତୁ ଲୋକ। ଗୋଟେ ନାଁ ନେଇଛନ୍ତି ସବୁ ମାଛ ଧରୁଛୁ ବୋଲିକି, ସବୁ ଆମ ସବୁ ପାର୍ଟନର ଆମ ପାର୍ଟି ସବୁ ସବୁ ଆସିଛନ୍ତି ମାଛ ଧରିବାକୁ, ସବୁ ବାହାରୁ ଆସିଛନ୍ତି, ଆମେରିକାନ ଦଳ ଆସିଛନ୍ତି ସବୁ ପୁରା ସବୁ। ଆରେ ଆଉ ଧୁଆ ଧରାବ ଅଛନ୍ତି ମାଛ ଅଛନ୍ତି ପକାଉଛୁ। ଆଗ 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 ଆଗ
I am the technician. Chance. I am the technician. I am the technician. বজন দেখুন পক্ষী চড়া আসি গেলে হাতিয়া পান টিকে পকাই দিয়ে সকাল কিছু কাম নাই সে অজ্ঞাটে উঠে আছে আজ মাছ ধরা আছে নটা আসি আসছেন আপনার কেবল না হওয়া পাই ঘাস মুছি দোকান পত্র বন্ধ করি মাছ টিকে ধরি তো ব্লগ তো গোটে বস্তাটা ছড়া পড়ে।